ନମସ୍କାର। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମସୁଦା ମାଲିକ। ଉପନିର୍ବାଚନକୁ ନେଇ ଚାରିଆଡ଼େ ତାତି। ଏଭଳି ଭାବରେ ସମସ୍ତେ ନିଜର ନିଜର ପ୍ରାର୍ଥୀକୁ ଘୋଷଣା କରିସାରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଜଗତସିଂହପୁରର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ସିପିଆଇ ଦଳର ପ୍ରାର୍ଥୀ ବିଜୟ କୁମାର ଭୋଇ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଅର୍ଜୁନ ଚରଣ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ନିଜର ସମର୍ଥକମାନଙ୍କ ସହ ଦୁଇ ଯୁବପ୍ରାର୍ଥୀ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସିପିଆଇର ପ୍ରାର୍ଥୀ ଶ୍ରୀ ଭୋଇ ତାଙ୍କ ସମର୍ଥକ କମ୍ୟୁନିଷ୍ଟ ଦଳର ଜାତୀୟ ପରିଷଦ ସଦସ୍ୟ ଅଭୟ ସାହୁ, ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ସତ୍ୟରଞ୍ଜନ ମହାନ୍ତି, ନାରାୟଣ ଭୋଳ, ଗୌରାଙ୍ଗ ବୋଷ, ଚିନ୍ମୟୀ ସାହାଣୀ ପ୍ରମୁଖ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ କୋଭିଡ୍ ନିୟମ ଅନୁସାରେ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ତଥା 102 ତିର୍ତ୍ତୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚ୍ଚିଦାନନ୍ଦ ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ବୋହି କହିଥିଲେ ଯେ ତିର୍ତ୍ତୋଲ ଅଞ୍ଚଳବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବେ କୃଷକ ହେଉ ଅବା ଶ୍ରମିକମାନଙ୍କର ଉନ୍ନତି ଚାହୁଁନଥିବା ବେଳେ କମ୍ୟୁନିଷ୍ଟ ଦଳ ବିଜୟ ପରେ ସେଥିପ୍ରତି ଧ୍ୟାନ ଦେବ। ଏସବୁ ମଧ୍ୟରେ ଦେଖିବାକୁ ବାକି ରହିଲା ଯେ କିଏ ମାରୁଛି ଜିତାପଟ, କାହାର ହେଉଛି ବିଜୟ। ପରିଚୟ ଦେବେ? ଅଭିଜିତ ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଚ୍ଛା, ଆପଣଙ୍କର କ'ଣ ମୁଦ୍ଦା ନେଇକିରି ଆପଣ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର କରିବେ? କ'ଣ ଅଞ୍ଚଳବାସୀଙ୍କ ଦୁଃଖ ରହିଛି ଆଜି ଆପଣ ଯେଉଁ ନୂଆ ପ୍ରାର୍ଥୀ ଦେଉଛନ୍ତି, କ'ଣ କେମିତି ରହିଛି? ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ମୁଦ୍ଦା ତ ଅନେକ ଅଛି, ମୁଦ୍ଦା କହିଲେ ସରିବନି। ରାଜ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ଜନବିରୋଧୀ ନୀତିକି ଆପଣେଇଛନ୍ତି, ସେ କୃଷକ ବିରୋଧୀ ବିଲ୍ ହେଉ, ସେ ଶ୍ରମିକ ବିରୋଧୀ ବିଲ୍ ହେଉ, ସେ ୟୁନିଭର୍ସିଟି ବିଲ୍ ହେଉ, ସେ ଯୁବକମାନଙ୍କୁ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୋଭିଡ୍ର ଆଳ ଦେଖେଇ ଜବ୍ରୁ ଚାକିରିରୁ ବଞ୍ଚିତ କରିବା ହେଉ, ଅନଏମ୍ପ୍ଲୟମେଣ୍ଟରେ ବା ବେକାରୀରେ ଭାରତବର୍ଷ ଶୀର୍ଷକୁ ଯିବା କଥା ହେଉ ବିଶ୍ୱରେ, ଏ ସମସ୍ତ ବହୁତ ପ୍ରସଙ୍ଗ ରହିଛି। କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକର ପ୍ରସଙ୍ଗ ନେଇ, ସାଧାରଣ ମଣିଷର ପ୍ରସଙ୍ଗ ନେଇ, ବିଶେଷ ଭାବରେ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଧାରଣର ମାନର ଉନ୍ନତି ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ। ନିର୍ବାଚନ ସେଥିରେ ଏକ ପ୍ରସେସ, ସେ ପ୍ରସେସ ଭିତର ଦେଇ ଆମେ ଯାଉଛୁ। ନିର୍ବାଚନରେ ଜୟ ପରାଜୟ କମ୍ୟୁନିଷ୍ଟ ପାର୍ଟି ପାଇଁ କିଛି ମାନେ ରଖେନି, ଆମେ ଲଢ଼େଇ କରୁଛୁ, ଆମେ ଲଢ଼େଇ କରିବୁ, ଏବଂ ଯେଉଁଦିନ ପର୍ଯ୍ୟନ୍ତ ସାଧାରଣ ମଣିଷ ଅବହେଳିତ ହେଉଥିବ ଆମେ ଲଢ଼େଇ। ମୁଁ ବିଜୟ କୁମାର ଭୋଇ, ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ନମିନେସନ କରିବାକୁ ଆସିଛି। ଆମେ ବିରିଡ଼ି ବ୍ଲକର, ତେଣୁ ଆମେ ଆଶା କରୁଛି ମୋର ଭୋଟର ଭାଇ ଭଉଣୀମାନେ ମୋତେ ନିଶ୍ଚିନ୍ତ ରୂପେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ସେମାନଙ୍କର ଆଶାକୁ ମୁଁ ପୂରଣ କରିବି ନିଶ୍ଚିନ୍ତ ରୂପେ। ଆମେ ହାରିବୁ ବା ଜିତୁ, କିନ୍ତୁ ଆମର ଏ ସଂଗ୍ରାମ ସବୁବେଳେ କ'ଣ ରଖୁଛନ୍ତି ଆପଣଙ୍କର ମୁଦ୍ଦା କ'ଣ ରଖୁଛନ୍ତି? ଲୋକମାନଙ୍କ ପାଇଁ ଆମେ ସବୁବେଳେ ସଂଗ୍ରାମ କରିଆସୁଛୁ ଏବଂ କରିବୁ। ଦୀର୍ଘ 15 ବର୍ଷ ହେଲାଣି ମୁଁ ଜିଲ୍ଲାର ନେତୃତ୍ୱ ନେଇଆସୁଛି ଏବଂ ବିଭିନ୍ନ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛି। ଆଗାମୀ ଭବିଷ୍ୟତରେ ମଧ୍ୟ ଲୋକମାନଙ୍କ ପାଇଁ ଅନେକ ଆନ୍ଦୋଳନ ଗଢ଼ି ଉଠିବ। କ'ଣ ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ? ବିଶେଷ ମୁଦ୍ଦା କ'ଣ ରହିବ ଆପଣଙ୍କର? ମୋର ହେଉଛି ଉଦ୍ଦେଶ୍ୟ ହେଉଛି ଆଉ ଯେଉଁ ଗରିବ, ତାପରେ ଚାଷୀ ମୂଲିଆ, ଦଳିତ, ଏମାନଙ୍କ ପାଇଁ ବିଶେଷ କରି ଲଢ଼ିବେ, କାରଣ ସେମାନେ ପ୍ରକୃତରେ ଅନେକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଜଗତସିଂହପୁର, ନୃସିଂହ ଚରଣ ବାରିକ, ରିପୋର୍ଟ ଏସ୍ ନ୍ୟୁଜ୍ ଓଡ଼ିଆ।